ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ପ୍ରଥମ ଥର ପାଇଁ ମୁଁ ମୋର ଫାଷ୍ଟ ବ୍ଲଗ୍ଟିକୁ ଷ୍ଟାର୍ଟ କରୁଛି। ଆଶା କରେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ଆଉ ଆପଣଙ୍କ ସହଯୋଗ, ଭଲ ପାଇବା ଏମିତି ମୋ ସହିତ ଥିବ। ତ ଆଜି ଦିନଟି ଥିଲା ମହା ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଦିନ। ସକାଳୁ ଗାଧେଇ ପାଧେଇ ରେଡ଼ି ହେଇକି ଡଙ୍ଗା ଭସେଇବାକୁ ବାହାରି ପଡ଼ିଥିଲି। ତ ଏଇଟା ଥିଲା ଆମ ଗାଁର ବଡ଼ ମନ୍ଦିର, ଶ୍ରୀ ରାଧାକୃଷ୍ଣ ଜୀଉଙ୍କ ମନ୍ଦିର, ରାଧାକାନ୍ତ ଜୀଉ। ଏଇଟା ଥିଲା ମନ୍ଦିରର ଗେଟ୍। ତ ଏଇଟା ମନ୍ଦିର, ଆମେ ଯେଉଁଠି ଡଙ୍ଗା ଭସେଇବାକୁ ଯାଉ ସେ ପୂର୍ବରୁ ଏ ମନ୍ଦିର ଆସେ। ତ ଆମେ ଭାରି ଦୁଇ ଭଉଣୀ ଚାଲି ଯାଇଥିଲୁ ଡଙ୍ଗା ଭସେଇବାକୁ। ଡଙ୍ଗା ଭସେଇକି ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତକ ତୋର ମାସକ ଧର୍ମ ମୋର କହିକି ଡଙ୍ଗାଟିକି ମୁଁ ଭସେଇ ଦେଇଥିଲି ଠାକୁରଙ୍କୁ ନମସ୍କାର କରିକି। ଆମ ସହିତ ଆହୁରି ମଧ୍ୟ ଲୋକ ଡଙ୍ଗା ଭସେଇଲେଣି ସେତେବେଳକୁ। ଏଇଟା ଥିଲା 5, 5:30 କଥା ମୁଁ କହୁଛି। ଅଲରେଡ଼ି ତା ପୂର୍ବରୁ ଲୋକ ଡଙ୍ଗା ଭସେଇଲେଣି। ତାପରେ ମୁଁ ଡଙ୍ଗା ଭସେଇକି ଠାକୁରଙ୍କ ମନ୍ଦିର ଆଡ଼କୁ ଯାଇଥିଲି। ମନ୍ଦିରର ଏଇଟା ଥିଲା ଭିତର ଲାଇଟନିଂ, ବହୁତ ସୁନ୍ଦର ସେ ଡେକୋରେସନ୍ ହେଇଛି। ଆପଣ ଆସିବେ, ଲାଗିବେ ଯେମିତି ଏଇଟା ଗୋଟେ ମାନେ ବହୁତ ହି ବଢ଼ିଆ ଜାଗା, ଆପଣଙ୍କୁ ମାନେ ପିସଫୁଲି ଟାଇପ୍ର ଲାଗିବ। ତାପରେ ଠାକୁରଙ୍କୁ ନମସ୍କାର କରି ମୋମବତୀ ଲଗେଇ ଦେଇଥିଲି। ଠାକୁରଙ୍କୁ ଦର୍ଶନ କରିକି ସତରେ ଲାଗୁଥିଲା ଯେମିତି ଆଜି ଗୋଟେ ପବିତ୍ର ଦିନରେ ମୁଁ ଗୋଟେ କିଛି ଗୋଟେ ପୁଣ୍ୟ କାମ କରିଛି। ମାନେ ଯେମିତି ଲାଗୁଥିଲା କି ମୁଁ ଫାଇନାଲି ଠାକୁରଙ୍କୁ ଦର୍ଶନ କଲି, ବହୁତ ଭଲ ଲାଗୁଥିଲା ଆକ୍ଚୁଆଲି। ଆଉ ଏଇଟା ଥିଲା ତା ପୂର୍ବଦିନ ନାଇଟ୍ର ଭ୍ୟୁ। ଡେକୋରେସନ୍ ତ ଆପଣ ଦେଖିପାରୁଥିବେ କେମିତି ବଢ଼ିଆ ସେ ହେଇଛି। ଆଉ ଏଠି ଭଜନ କୀର୍ତ୍ତନ ମଣ୍ଡଳୀ ବସନ୍ତି, ମାନେ ଭଜନ କୀର୍ତ୍ତନ ହେଲେ କରନ୍ତି। ଆପଣମାନେ ତ ଜାଣିଥିବେ କାର୍ତ୍ତିକ ପୂର୍ଣ୍ଣମୀ ମାନେ ଏଇ ଦିନଟାକୁ ରାହାସ ପୂର୍ଣ୍ଣମୀ ମଧ୍ୟ କୁହାଯାଏ। ତ ରାହାସ ପୂର୍ଣ୍ଣମୀରେ ଠାକୁର ବାହାରନ୍ତି। ରାହାସ ପୂର୍ଣ୍ଣମୀରେ ବାହାରିକି ତାଙ୍କର ମାନେ ଯେଉଁ ଭଜନୀ ଆସିଥାନ୍ତି ମାନେ କୀର୍ତ୍ତନ କରିବା ପାଇଁ, ସେମାନେ ଠାକୁରଙ୍କ ନାଁ ଧରିକି ଭଜନ କୀର୍ତ୍ତନ ସବୁ କରନ୍ତି। ଯେମିତି ଏଠି ବସିକି ଭଗବାନଙ୍କ ନାଁ ଧରିକି ଭଜନ କୀର୍ତ୍ତନ କରୁଛନ୍ତି। ଏଇଟା ଥିଲା ଝୁଲଣ ମଣ୍ଡପ, ଯେଉଁଠି ଠାକୁର ବସିକି ଏଇଠି ଝୁଲନ୍ତି, ଝୁଲା ଖେଳନ୍ତି। ଆଉ ତା ଆଗରେ ଏମାନେ ମାନେ ଆଉ ଲୋକମାନେ ବସିକି ତାଙ୍କ ନାଁ ଧରିକି ଭଜନ କୀର୍ତ୍ତନ କରନ୍ତି। ବହୁତ ଲୋକ ଭିଡ଼ ମଧ୍ୟ ଥିଲା। ଆଉ ଗେଟ୍ଟି ବହୁତ ସୁନ୍ଦର ଭାବେ ସଜା ହେଇଛି, ବହୁତ ମାନେ ଏଫର୍ଟସ୍ ଦେଇକି ଏସବୁ କରିଛନ୍ତି। ତ ଆପଣ ତ ଓଭରାଲ୍ ଦେଖିପାରୁଥିବେ। ତ ରାତିଟି ମଧ୍ୟ ସେତିକି ସୁନ୍ଦର ଥିଲା, ନାଚ ଗୀତର ମହୋତ୍ସବ ହେଉଥିଲା କାର୍ତ୍ତିକ ପୂର୍ଣ୍ଣମୀ ଦିନ। ତ ଏମିତି ଥିଲା ମୋର ଦିନ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କ ମନ ଛୁଇଁ ଯାଇଥିବ। ତ ପୁଣି ଥରେ ଷ୍ଟାର୍ଟ କରିବା ନୂଆ ବ୍ଲଗ୍ ସହିତ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ ସାଙ୍ଗମାନେ।